ଓଡ଼ିଶାରେ ଓଡ଼ିଆ ଉଦ୍ୟୋଗୀଙ୍କୁ ଅଣଦେଖା, ଗାଲୁ ମାରୁଛି ବିଜେଡି, ବାହାର ଠିକାଦାରଙ୍କୁ ଅନୁକମ୍ପା, ରାଜ୍ୟ ଠିକାଦାରଙ୍କୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର, ତାମିଲନାଡ଼ୁ କମ୍ପାନୀକୁ ଅନୁକମ୍ପା, ଓଡ଼ିଶା ମହିଳା ଉଦ୍ୟୋଗୀଙ୍କୁ କାହିଁକି, ସ୍ଥାନୀୟ ଏମ୍ଏସ୍ଏମ୍ଇମାନଙ୍କୁ କାହିଁକି ଦେଉନାହାନ୍ତି 20% କମ୍, ରାସନ କାର୍ଡ଼ଧାରୀଙ୍କୁ ଦିଆଯାଉଥିବା ଝୋଟ ବ୍ୟାଗ୍ ତାମିଲନାଡ଼ୁ କମ୍ପାନୀକୁ ସରକାର ଦେଇଥିଲେ ଅର୍ଡ଼ର, ପାଖାପାଖି 2 କୋଟି ଝୋଟ ବ୍ୟାଗ୍ ମଗାଇଛନ୍ତି ରାଜ୍ୟ ସରକାର, ଓଡ଼ିଆ ଉଦ୍ୟୋଗୀଙ୍କୁ ଭକୁଆ ବନାଇବା ପାଇଁ ଲୋକ ଦେଖାଣିଆ ଟେଣ୍ଡର ଡାକିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଲୋକାର୍ପଣ ହେଉ ଅବା କାର୍ଯ୍ୟକ୍ରମ ଜରିଆରେ ଟି ସାର୍ଟ, ଝୋଟ ବ୍ୟାଗ୍ ଓ ସ୍କୁଲ ଡ୍ରେସ୍ ଆଦି ଯୋଗାଣ କରିବାର ଦାୟିତ୍ୱ ବାହାର ରାଜ୍ୟର କମ୍ପାନୀକୁ ମିଳୁଛି, ଅଥଚ ରାଜ୍ୟରେ ଅନେକ ଛୋଟ ଏମ୍ଏସ୍ଏମ୍ଇ ଉଦ୍ୟୋଗୀ ମହିଳା ଉଦ୍ୟୋଗୀ ରହିଛନ୍ତି, ଏମାନଙ୍କୁ କାହିଁକି ଏ କାର୍ଯ୍ୟାଦେଶ ଦିଆଯାଉନାହିଁ, କ'ଣ ରହିଛି ଏହାର କାରଣ? ସିଷ୍ଟମେଟିକାଲି ପ୍ଲାନ କରିକି ଅଣ ଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି, ତେଣୁ ଓଡ଼ିଶା ପୁରା ପୁରୀ ଲୁଟ୍ ଚାଲିଛି ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ। କାରଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ ହୁଏତ କଥା ବାହାରକୁ ବାହାରି ପଡ଼ିବ, ବଦନାମ ହେବାର ସମ୍ଭାବନା ଅଛି, ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ କଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।